हाय सांग मैंने मो मोनू मु आसीगली आपण मानक मो चैनल को स्वागत जाना को आपण मानक पई किछि नुआ वीडियो नहीं आपण जदि मो चैनल को सब्सक्राइब करना जल्दी जल्दी जाए सब्सक्राइब करना आ वीडियो टी एंजॉय करंतु। हाय सांग मैंने नमस्कार मो मोनू आ लीनू सेठी आज हूँ शेष बुधवार माने बुधेई ओषार लास्ट पाली आउ जाई वर्षे पर माने गोटे वर्ष पर पुणी बुधेई ओषा आसब आम पुणी बुधेई ओषा करूँ आज जेहेतु लास्ट पाली तो से मनुकर एवं पिठा चलती माने आम पिठा करके आज पूजा हम ठाकुर पाखे से मनु मैडम आमर बसिकी पिठार प्रोसेसिंग करुँच आपण देखु आउ पिठा केमती बनाऊँ से पिठार प्रोसीजर कौन एथरू भी आपने शिखिपारे एवं आप देखी जाते। आउ लीनू मैडम आज कौन हम पिठार को पिठा कर फास्ट को पिठा कर आज आमर छणा मंडा सुजी मंडा हम से कड़े गुड़ पकई सारी पानी गरम कर सारी जमती आमर पानीटा फुटब पानीटा फुटीगला आम सुजी किछि सुजी आउ किछि अटा आमर जेहेतु थरे घरे पिठा होता घर लोक भी खाई तो से आम खाली बस पूजा मानिया ही करुचु माने पूजा पाइंका केवल तो आप देखु ए वीडियो रे कंटिन्यू रुहतु आउ पिठार पूरा प्रोसीजर देखु पूजार भी पूरा प्रोसीजर गुड़ा मुझे वीडियो रे देखिए। अटा आम कौन करना भल से मिसई दबा भल से मिसई दूची जेहेतु आम पानी फुटी आसिले पानी रे भी किसी गुड़ पकई सारी देखु फुटवा ऊपर है पानी सुजी आ अटार गोटे मिश्रण तैयारी हो सब भल भाव मिसी जाइए। पानी आमर फुटी फुटी आसला कहना जमी पानी फुटी आसब आम अटा और सुजी की मिक्स कर जो देखुं आम से कड़े पकईदबा जंतनी जहाँ को आम जंतनी बोली कही था फुटी आसला पानी देखु ये पानी फुटी गला तेणुक आम या पकई नवा एका सांगरे पकईले भल से माने हबनी मिक्स हबनी थर थर कर पकेब पुणी मिक्स कर पकेब पुणी मिक्स कर पकाउची सब पकईला आम ये गोले नवा जहाँकि से भल से मिक्स हो आमर पिठा पूरा गरम पानी रखीचे
ହେଉଛି। ଟିକେ ପାଣି ଦେଇଦମା, ସିଝିବାକୁ ଛାଡ଼ିଦେବା। ସେଇ ବୋତଲରେ ଫ୍ରିଜ୍ ପାଣି ଅଛି ନେଇଯା ଦେଇଦେଉନ। ଆଉ ଥୁଆଇଛୁ ବୋତଲ। ଇଏ ଏବେ ପ୍ରସ୍ତୁତ ହେଉଛି ଅଟା, ସୁଜି ଆଉ ଗୁଡ଼ ପାଣି, ତା'ର ଗୋଟେ ମିଶ୍ରଣ ପ୍ରସ୍ତୁତ ହେଲା। ସେଇଟାକୁ ତାପରେ ଦଳା ହେବ। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ପିଠାଟା କେମିତି ସମ୍ପୂର୍ଣ୍ଣ ଭାବେ ନରମ ଆସୁଛି। ତାକୁ ଯେତେ ଆପଣ ଏଠି ଯନ୍ତଣୀ କରିବେ ସେଇଟା ପିଠାର ସେତେ ସଫ୍ଟନେସ୍ ଆସିବ। ଏଇଟା ଏବେ ସେ ଭଲସେ ମିଶାଇ ଦେଉଛନ୍ତି। ମିଶାଇଲା ପରେ ତାକୁ ଥଣ୍ଡା କରିବା। ତ ଯେହେତୁ ସେ ପୋଡ଼ିଯିବ, ତଳେ ଲାଗିଯିବ, ସେଥିପାଇଁକା ଆମେ ମାନେ ଚୁଲିରେ କରୁ କି ହିଟରରେ କରୁ, ସେଇଟାକୁ ଟିକେ ଅଫ୍ କରିଦେଲେ ଆଉ ତଳେ ଲାଗିବନି। ଆଉ ସେଇଟା ଆମେ ସୁରୁଖୁରୁରେ ମାନେ ଆରାମସେ ତାକୁ ଧରିକି ମିକ୍ସ କରିପାରିବା। ଏବେ ମିକ୍ସ ହେଇଯାଇଛି। ସେଥିପାଇଁକା ଏବେ ଲିନୁ ଅପା ତାକୁ ତଳକୁ ଓହ୍ଲେଇ ଦେଇଛନ୍ତି ଆଉ ତଳେ ଭଲସେ ମିକ୍ସ କରୁଛନ୍ତି। ବଢ଼ିଆ ସେ ହେଇସାରିଛି। ଦେଖନ୍ତୁ ସେ ଦେଖୁଛନ୍ତି ମିକ୍ସଟା ମାନେ ନରମ ହେଇଛି ନା ଟାଣ। ସେଥିପାଇଁକା ଆମେ ଯଦି କିଛି ଟେଷ୍ଟ କରିବାକୁ ଚାହିଁପାରିବା ଯେ କାହିଁ ଏମିତି ମିକ୍ସ ହେଲାନି, ତ ନରମ ହେବା ପାଇଁକା ହେଲେ ସେ ଏମିତି ମିକ୍ସ କରିକି ତାକୁ ଦେଖୁଛନ୍ତି। ପୁରା ଭଲ ଏମିତି ଆମେ ଚେକ୍ କରିପାରିବା ଯେ ଆମର ଆଣଟା ପ୍ରସ୍ତୁତ ହେଇଛି ନା ହେଇନି। ଏବେ ଆମର ଆଣ ପୁରା ପ୍ରସ୍ତୁତ ହେଇଯାଇଛି। ତ ୟା ପରେ ଆମେ କେମିତି ୟା ପରେ କ'ଣ ପ୍ରୋସିଡ଼ିଓର ସବୁ କରୁଛୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ପିଠାର ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆପଣମାନେ ଭାବୁଥିବେ ଲିନୁ ଖାଲି ପିଠା କରନ୍ତି, ରୋଷେଇ କରନ୍ତି, ଘର ଚଳାନ୍ତି, ଆଉ କିଛି କରିପାରନ୍ତିନି। କିନ୍ତୁ ସେ ଆଉ ସବୁ କାମ ବି କରିପାରନ୍ତି। ଏବେ ଗୋଟେ କାମ ତାଙ୍କର ମୁଁ ଦେଖାଉଛି, ଆପଣମାନେ ଦେଖିଲେ ପୁରା କାବା ହେଇଯିବେ। କାହିଁକିନା ସେ ଯେଉଁ କାମ କରୁଛନ୍ତି ସେଇଟା ପ୍ରାୟତଃ ସ୍ତ୍ରୀ ଲୋକମାନେ କରିପାରନ୍ତିନି। ମୁଁ ତ କରିପାରେନି ଜମା ବି। ତ ମୁଁ ଯଦି କରିବି ସେଇଟାକୁ କାଟିବା ବଦଳରେ ମୁଁ ମୋ ଏଇଗୁଡ଼ାକ ସବୁ କାଟି ଫୋପାଡ଼ି ଦେଇଥିବି ସବୁ। ତ ଏବେ ଦେଖନ୍ତୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ ଲିନୁ କ'ଣ କରୁଛନ୍ତି ହେଲା। ହାଏ କହିଦିଅ, କେତେ ବଡ଼ କାମଟେ କରୁଛ ତମେ। ଏପଟକୁ ଟିକେ ଦେଖ, ଏଇଟା କ୍ୟାମେରା ଚାଲିଛି ଏବେ। ତ ଆପଣମାନେ ଦେଖନ୍ତୁ ଲିନୁ ଏ କାମ ବି କରିପାରନ୍ତି, ତାଙ୍କୁ ଏ ବିଦ୍ୟା ବି ଜଣା ଅଛି। ଆଉ ସର୍ବଗୁଣ ସମ୍ପନ୍ନା ଆମର। ଦେଖି ନିଅନ୍ତୁ, ସେ ଏ କାମ ବି ଭଲସେ ବହୁତ ଭଲସେ କରିପାରନ୍ତି। ଆପଣମାନେ ଦେଖୁଛନ୍ତି ଲାଇଭ୍ ପୁରା ସେ କେଉଁ କାମ କରିପାରନ୍ତି। ଆହୁରି ବି ଯେ ବହୁତ ସାରା କାମ କରନ୍ତି, ସେଇଟାକୁ ମୁଁ ଆପଣମାନଙ୍କୁ ବି ଦେଖେଇବି। ସେ ଯେତେବେଳେ କରୁଥିବେ ମୁଁ ସେତେବେଳେ ଭିଡ଼ିଓ କରିବି। ତ ଏବେ ଦେଖନ୍ତୁ ସେ କ'ଣ କରୁଛନ୍ତି। ମାନେ ପଇଡ଼କୁ ମାନେ କୋକୋନଟ୍କୁ ଛଡ଼େଇବାରେ ବ୍ୟସ୍ତ।
ଯେହେତୁ ଆମର ଶ୍ୱଶୁର ଯିଏ ଅଛନ୍ତି ତ ତାଙ୍କ ନାଁଟା ଯେହେତୁ ସେଇଥିରୁ ଷ୍ଟାର୍ଟିଂ ହେଉଛି ତ ଆମେ ସେ ନାଁ ଧରୁନି କେହି ଓଡ଼ିଆ ଘରର ରୀତିନୀତି ହିସାବରେ ତ ଆମେ ସେଥିପାଇଁକା ତାକୁ କୋକୋନଟ୍ କହୁ ନହେଲେ ପଇଡ଼ କହୁ। ତ ମୁଁ କହେ ପଇଡ଼ ଆଉ ଇଏ କୁହନ୍ତି କୋକୋନଟ୍। ଏବେ ଦେଖନ୍ତୁ ସେ ପୁରା ତାଙ୍କ କାମରେ ପୁରା ସକ୍ସେସ୍ ହେଇଯାଇଛନ୍ତି ଆଉ ପଇଡ଼ଟାକୁ ପୁରା ତା ଭିତରୁ ବାହାର କରିଦେଇଛନ୍ତି, ଉପରୁ କତା ପୁରା ଚଢ଼େଇ ଦେଇଛନ୍ତି। ବହୁତ ଭଲ ସେ ପୁରା ତାକୁ ମାନେ କାମଟାକୁ କମ୍ପ୍ଲିଟ୍ କରୁଛନ୍ତି ମନୁ ମ୍ୟାଡ଼ାମ୍, ଲିନୁ ମ୍ୟାଡ଼ାମ୍। ତ ଆପଣମାନେ ଦେଖନ୍ତୁ ପୁରା ଧ୍ୟାନ ସେ କାମଟାକୁ କରୁଛନ୍ତି। ଏବେ ଦେଖିଦିଅନ୍ତୁ, ଏବେ ଫାଇନାଲି ଆମର ପଇଡ଼ ପୁରା ରେଡ଼ି ହେଇଯାଇଛି ପିଠା ପାଇଁକା, ପିଠାର ପୁର ତିଆରି କରିବା ପାଇଁକା। ଆଉ ତ ଆପଣମାନେ ଏମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମେ କ'ଣ କ'ଣ କରୁଛୁ ଆଜି ଲାଷ୍ଟ ବୁଧେଇ ଓଷାରେ ଆପଣମାନେ ଏନ୍ଜୟ କରନ୍ତୁ। ଏଠି ନଡ଼ିଆ କୋରାର ଗୋଟେ ମାନେ ମୋର କିଛି କାମ ଥିଲା ଯେଉଁଟାକି ମୁଁ ଏବେ କରୁଛି, ସେଇଟା ହେଉଛି ନଡ଼ିଆ କୋରା। ମୁଁ ସେ ମାନେ ସରି ନା ମୋ ନାଁ କହିବା କଥା ନୁହେଁ, ଭୁଲ ହେଇଗଲା, ସରି। ପଇଡ଼ କୋରା, ମୁଁ ସେଇଟାକୁ ବସିକି ପଇଡ଼ କୋରଉଛି। ଆଉ କୋରେଇଲେ ଆମର ପୁର ତିଆରି ହେବ। ପୁର ହେଲା ପରେ ତାପରେ ପିଠା ଭିତରେ ଦିଆହେବ। ଆପଣମାନେ ଦେଖନ୍ତୁ ପଇଡ଼ ବି ମୋତେ କୋରେଇ ଆସେନି, କିନ୍ତୁ ମୁଁ ମାନେ ଏଇଠି ହିଁ ଆସିକି ମେ ବି ଶିଖିଥିବି କି କ'ଣ। ତ ମୋତେ ତ କିଛି ଆସେନି, ବଟ୍ କିଛି କିଛି କରିବାକୁ ଚେଷ୍ଟା କରେ, ଶିଖିବାକୁ ଚେଷ୍ଟା କରେ। ଯେମିତିକି ଏ କାମ ହେଉ କି ଘରର ଆଉ କୌଣସି କାମ ମୁଁ ନିଜେ ନିଜେ ଶିଖିକି କରିବାକୁ ଚେଷ୍ଟା କରେ। ତ ପଇଡ଼ କୋରଉଛି ଏବେ ମୁଁ। ପଇଡ଼ କୋରା ସରିଲେ ପୁର ତିଆରି ହେବ। ପୁର ତିଆରି ହେଲା ପରେ ପିଠାର ଯେଉଁ ଆଣ ତିଆରି ହେଇଥିଲା ଜନ୍ତା ହେଇକି ସେଇଟାକୁ ଚକଟା ହେବ। ଚକଟା ହେଇକି ନରମ ହେବ। ନରମ ହେଲା ପରେ ତାକୁ ମାନେ ଯେଉଁ ଇଏ ପଇଡ଼ ତିଆରି କରିବି, ପଇଡ଼ ତିଆରି ହେବା ପାଇଁକା ପୁର ତିଆରି ହେଇକି ପୁର ଖୋଲି ଦେଉଛି। ମୋତେ ତ କିଛି ଆସେନି, ମୁଁ ପୁରା ମାନେ ପୁରା ଖୋଲିକି କହିଦେଉଛି ମୋତେ କିଛି ଆସେନି। ମୋତେ କେବଳ ଖାଇ ଆସେ ଆଉ ଶୋଇ ଆସେ। ସେଥିପାଇଁକା ଏଇ କାମଟା ଆସୁନଥିଲା, ଏଇଠି ଶିଖିଛି ବୋଧେ ଆସିକି, ବୋଧେ ଏଇଠି ଶିଖିଛି, ମୁଁ ଜାଣିନି। ଏଇଟା କରିକି ଦେଇଦେଲା ପରେ ସେ ପୁର ତିଆରି କରିବେ ଆଉ ପିଠା କରିବେ। ଆପଣମାନେ ଦେଖନ୍ତୁ ମୁଁ କେମିତି ଏଇଟାକୁ ପଇଡ଼ କୋରଉଛି। ଜଲ୍ଦି ଜଲ୍ଦି ମୁଁ କରୁଛି, ଦେଖନ୍ତୁ। ଶିଖନ୍ତୁ, ସମସ୍ତେ ଶିଖନ୍ତୁ, କେମିତି କୋରଉଛନ୍ତି ଶିଖନ୍ତୁ। ଆପଣମାନେ ତ ସବୁ ଶିଖିଥିବେ, ମୁଁ ତ କିଛି ନୁହଁ କହିବାକୁ ଗଲେ। ମାନେ ଏବେ ମୋଠୁ କେତେ ଭଲ ଭଲ ଭାଉଜମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ସେମାନେ ମୋଠୁ କିଛି ଶିଖିଛନ୍ତି। ମୁଁ ଶିଖିନି, ମୁଁ ସେମାନଙ୍କଠୁ ଶିଖିବା ଦରକାର। ଯେମିତିକି ଆମ ଅପାଙ୍କ ଠାରୁ ମୁଁ ଶିଖୁଛି, ସେମିତି। ହେଇଗଲା 2 ମିନିଟ୍ ହେଇଗଲା, ବନ୍ଦ କରିଦେବୁ। ଏବେ ଆପଣ ଦେଖିପାରୁଥିବେ ଲିନୁ ତାଙ୍କର ପିଠା ଗଢ଼ା କାମ ପୁଣି ଚଲେଇଛନ୍ତି। ପୁର ବି ରେଡ଼ି ହେଇଗଲା, ଆଉ ସେ ବି ପିଠା ଗଢ଼ୁଛନ୍ତି। ଆପଣମାନେ ଦେଖନ୍ତୁ ପିଠା କେମିତି ଗଢ଼ା ହେଉଛି। ଆପଣମାନେ ଦେଖିପାରୁଥିବେ ଲିନୁ କେତେ ସୁନ୍ଦର ଭାବରେ ପିଠାଟାକୁ ବନେଇଛନ୍ତି। ମୁଁ ଯଦି କରିବି ସିଏ ପିଠା ହେବା ଜାଗାରେ ଆଉ କ'ଣ ହେଇଯିବ, ସେଥିପାଇଁକା ମୁଁ ବି ହାତ ମାରୁନି। ସେ କରୁଛନ୍ତି, ଯଦି ହେବ ମୁଁ ଖାଲି ଛାଣିବି, ତାଙ୍କର କରୁଛନ୍ତି। ମୋତେ ଆସିବନି ସେଗୁଡ଼ାକ, ଶିଖିବାକୁ ବି ମୁଁ ଚେଷ୍ଟା କରୁନି। ମୁଁ ଗୋଟେ ଏମିତି ପିଲା, ମାନେ ଯେଉଁ କାମଟା ଶିଖିନି ସେ କାମଟା ଶିଖିବାକୁ ବି ମୁଁ ଚେଷ୍ଟା କରୁନି। ପିଲାଟା ମୁଁ ଗୋଟେ ଅଲଗା ଧରଣର, ମୁଁ ଗୋଟେ ପିଲା। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟାଇପ୍ର ପିଲା। ଖାଲି ଖାଇବି ଆଉ ଶୋଇବି, ମୁଁ କ'ଣ କରିବି ମୁଁ ଜାଣିପାରୁନି। ଏଇଠି ଆପଣମାନେ ଦେଖନ୍ତୁ ଲିନୁ ତାଙ୍କର କାମ କରୁଛନ୍ତି। ମୁଁ ବି ଏବେ କିଛି କରିନି, କିନ୍ତୁ କରିବୁ ଆଉ। ଏମିତି ରଖିବା ହୁଅନ୍ତା।
ବୁନି ମ୍ୟାଡ଼ାମ୍ କିଛି କୁହନ୍ତୁ, ଆପଣ ଖାଲି ପିଠା କରୁଛନ୍ତି କିଛି କହୁନାହାନ୍ତି କି କିଛି ନାହିଁ। ଯଦି ଆମେ ଭିଡ଼ିଓ କରିବା ଆଉ ତା ଦେହରେ କିଛି ନ କହିବା ସେଇଟା କ'ଣ ହେବ? କିଛି ମାନେ ଲୋକମାନେ କିଛି ବୁଝିପାରିବେନି, ଖାଲି ଆମକୁ ଏମିତି ଦେଖିବେ ତାପରେ କହିବେ କ'ଣ ଇଏ କରୁଛନ୍ତି, କାଟିଦିଅ। କିଛି କହୁନାହାନ୍ତି, ଆଙ୍କ ଟୋନ୍ ବି ଟିକେ ଶୁଣଉନାହାନ୍ତି, ଆଙ୍କୁ କ'ଣ ଆଉ କହିବ, ଛାଡ଼ିଦିଅ, ଆମେ କାଟିଦିଅ ସେଇଟା କହିବେ। ସେଥିପାଇଁକା ମୁଁ କହୁଛି ଟିକେ ଆପଣ କିଛି କୁହନ୍ତୁ, କିଛି ତ କୁହନ୍ତୁ, ଆପଣ କିଛି ତ କୁହନ୍ତୁ। ପିଠା ବିଷୟରେ ହଉ, ତୁମ ବିଷୟରେ ହଉ, କି ମୋ ବିଷୟରେ ହଉ, ଯାହା ବିଷୟରେ ତୁମେ କହିପାରିବ। ମୋ ବିଷୟରେ ଯେତିକି କହିବି ସେତେ କମ୍ ପଡ଼ିବ। ତୁ ଖାଲି ଖାଇବୁ ଶୋଇବୁ, ଆଉ ତାପରେ ତ ଆଉ କିଛିଟା ଜାଣିବୁ। ଦେଖନ୍ତୁ, ଆପଣଙ୍କର ଏଇଟା ଫାଷ୍ଟ ହେଉଛି ଅଭିଯୋଗ ଆପଣମାନଙ୍କ ପାଖରେ। ଆପଣ ଖାଇବୁ ଆଉ ଶୋଇବ, ଏମିତି ଶୋଇବି, କିଛି ନାହିଁ। ଖାଇବି, ଶୋଇବି। ଆଉ ମୋର ଆଉ କିଛି ନାହିଁ। ସବୁଠୁ ବଡ଼ କାମ, ଫେଭରାଇଟ୍ କାମ ହେଉଛି ଶୋଇବା। କେମିତି କାମ ଦାମ ଜଲ୍ଦି କିଛି ତ କରେନି, ଏକରେ ଯେତିକି ବି କରୁଛି ସେତିକି କେମିତି ଜଲ୍ଦି ସାରିଦେଇକି ଶୋଇବି। କିଛି ତ କରେନି, ଆଉ ଯେତିକି କ'ଣ କରୁଛି କିଛି କରେନି। ଦେଖିଆ କ'ଣ ହେଉଛି, ଆଗକୁ କ'ଣ ହେଉଛି। ଆଉ କ'ଣ ବୁଧେଇ ଓଷା ବିଷୟରେ କିଛି କୁହ। କାହିଁକିନା ଆଜି ବୁଧେଇ ଓଷା ସରିଯାଉଛି, ତ ବୁଧେଇ ଓଷା ସରିଗଲା ପରେ ଆପରେ ଆହୁରି ବର୍ଷେ, ତ ସେଥିପାଇଁକା ମୁଁ ତାଙ୍କୁ କିଛି ବୁଧେଇ ଓଷା ବିଷୟରେ କହିବାକୁ ଚାହୁଁଛି। ମାନେ ସିଏ ଚାହୁଁଛନ୍ତି ତ ସେ କୁହନ୍ତୁ ବୁଧେଇ ଓଷା ବିଷୟରେ କିଛି କୁହ। ଏବେ ଦେଖିପାରୁଥିବେ ପିଠା ଗୁଡ଼ାକର ସାଇଜ୍, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ରିନୁ ମ୍ୟାଡ଼ାମଙ୍କ ହାତ ତିଆରି ପିଠା 4ଟି ଗଢ଼ି ସାରିଲେଣି, ଆଉ ଏବେ ଗଢ଼ୁଛନ୍ତି। ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଧନ୍ୟବାଦ। ଥ୍ୟାଙ୍କ ୟୁ ଫର୍ ୱାଚିଂ ମାଇ ଭିଡ଼ିଓ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓକୁ